ସନ୍ଧ୍ୟାବେଳେ ଟ୍ୟୁସନ୍ ପଢ଼ାଇବାକୁ ଯାଇ ପିଲାର ମାଆକୁ ପେଲିକି ଆସିଲି। ଆପଣମାନଙ୍କୁ ମୋର ନମସ୍କାର। ସ୍ୱାଗତ କରୁଛି ସିପାହୀ ଷ୍ଟୋରି ଚ୍ୟାନେଲକୁ। ପୁଣି ଥରେ ଆପଣମାନଙ୍କ ସାମ୍ନାକୁ ନେଇ ଆସିଛି ଆଉ ଗୋଟିଏ ନୂଆ କାହାଣୀରେ, ଟ୍ୟୁସନ୍ ମାଷ୍ଟର ପାଖରୁ ପେଲା ଖାଇଲା ଷ୍ଟୁଡେଣ୍ଟର ମା। ଆସନ୍ତୁ, କାହାଣୀ ଆରମ୍ଭ କରିବା। ମୋ ନାମ ସୁଶାନ୍ତ। ମୁଁ କେମିତି ସେ ଷ୍ଟୁଡେଣ୍ଟର ମାଆକୁ ଦୀର୍ଘ ଦିନ ଧରି ପେଲି ପେଲି ତା ଛୁଆମାନଙ୍କୁ ମୁଁ ପାଠ ପଢ଼ାଉଥିଲି, ସେ ମାଇକିନା ବି ମୋ ପାଖରୁ ପେଲା ଖାଇ ଖାଇ ରାତିରେ ଆରାମସେ ଶୋଉଥିଲା ଆଉ ତା ସ୍ୱାମୀକୁ ପୁରା ଭୁଲି ଯାଇଥିଲା। ଆମ ଘର ବାଲେଶ୍ୱର। ମୁଁ ବର୍ତ୍ତମାନ ଭୁବନେଶ୍ୱରରେ ରହୁଛି। ମୋର ଡିଗ୍ରୀ ପରେ ମୁଁ ଆସି ଭୁବନେଶ୍ୱରରେ ରହିଲି। ବେଶୀ ଦିନ ହେବ ନାହିଁ, 2-3 ବର୍ଷ ହେବ ମାତ୍ର। ଗାଁରେ ମୋର ପାଠପଢ଼ା ସରିଲା ପରେ ମୁଁ ଚାକିରି ଖୋଜି ଖୋଜି ଆସି ଭୁବନେଶ୍ୱରରେ ପହଞ୍ଚି ଯାଇଥିଲି। ବାପା ମାଆଙ୍କର ମୁଁ ଗୋଟିଏ ବୋଲି ପୁଅ। ବାପା ମାଆ ବହୁତ ପରିଶ୍ରମ କରି ମୋତେ ପାଠ ପଢ଼ାଇଛନ୍ତି। ବାପା ମାଆଙ୍କର ବୃଦ୍ଧ ଅବସ୍ଥାରେ ମୁଁ ଯେମିତି ସାହା ହେବି, ସେଥିପାଇଁ ଗାଁରୁ ସହରକୁ ଆସିଛି ଚାକିରି କରିବା ପାଇଁ। ମୁଁ ଭୁବନେଶ୍ୱରରେ 3-4 ମାସ ଚାରିଆଡ଼େ ଇଣ୍ଟରଭ୍ୟୁ ଦେଇ ଦେଇ ଥକିଲା ପରେ ଗୋଟିଏ ଜାଗାରେ ମୋତେ ଚାକିରି ମିଳିଲା। ସେଇଟା ବି ପ୍ରାଇଭେଟ୍ ଜବ୍ କହିଲେ ଚଳେ। ସକାଳ 10ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଡ୍ୟୁଟି ଟାଇମ୍, ତାପରେ ଫ୍ରି। ମାସକ ଦରମା ମାତ୍ର 5ରୁ 7 ହଜାର ଭିତରେ। ଖାଇବା ଖର୍ଚ୍ଚ ଆଉ ଘର ଭଡ଼ା ନିଜ ହାତରୁ ଦେବାକୁ ପଡ଼ିବ। ସବୁ ଖର୍ଚ୍ଚ ବାହାର କରିଦେଲେ ମାସ ଶେଷକୁ ମାତ୍ର 2ରୁ 3 ହଜାର ଟଙ୍କା ପାଖରେ ବଞ୍ଚୁଥାଏ। ଆଜିକା ଦିନରେ 2-3 ହଜାର ଟଙ୍କାର କ'ଣ ମୂଲ୍ୟ ଅଛି? ଗାଁକୁ କେତେ ଟଙ୍କା ପଠାଇବି ଆଉ ନିଜ ପାଖରେ କେତେ ଟଙ୍କା ରଖିବି? ଯଦି ଚାକିରି ଛାଡ଼ିଦିଏ, ତେବେ ଅଲଗା ଚାକିରି ମିଳିବାର ବହୁତ କଷ୍ଟକର। ଏମିତି କିଛି ମାସ ଚାକିରି କରିଲା ପରେ ଦିନେ ମୋ ସାଙ୍ଗ ପିଲାମାନଙ୍କୁ ଟ୍ୟୁସନ୍ ପଢ଼ାଇବା ବିଷୟରେ କହିଲା, "ତୋର ସକାଳ ଆଉ ସନ୍ଧ୍ୟା ବେଳକୁ ସମୟ ଅଛି। ତୁ ଯଦି ସେ ପିଲାମାନଙ୍କୁ ପାଠ ପଢ଼ାଇବୁ, ମାସ ଶେଷକୁ ତୋତେ କିଛି ଟଙ୍କା ମିଳିବ ଆଉ ସେ ଟଙ୍କା ତୁ ତୋର ନିଜ ଖର୍ଚ୍ଚ କରିବୁ।" ମୁଁ ବି ଭାବିଲି, ଭଲ କଥାଟିଏ କହିଲା ସାଙ୍ଗ। ଆମ ରୁମ୍ରୁ ଅଳ୍ପ ବାଟ ହେବ, ମୁଁ ଯାଇ ସେଇଠି ଟ୍ୟୁସନ୍ ପଢ଼ାଉଥିଲି ମାତ୍ର ଚାରିଜଣ ପିଲାକୁ। ମୁଁ ଯାହା ଘରେ ଟ୍ୟୁସନ୍ ପଢ଼ାଉ, ସେ ବି ଜଣେ ସରକାରୀ ଚାକିରି କରିଛନ୍ତି ଉଚ୍ଚ ପଦରେ। ତାଙ୍କର ଦୁଇ ପିଲା ଆଉ ପାଖ ଘରର ଦୁଇ ପିଲା। ତାଙ୍କ ବାପା ବି ଜଣେ ସରକାରୀ ଚାକିରିଆ। ହେଲେ ସେମାନେ ଘରେ ନାହାନ୍ତି, ବାହାରେ ରହି ଜବ୍ କରୁଛନ୍ତି। 2-3 ମାସ ପିଲାମାନଙ୍କୁ ପାଠ ପଢ଼ାଇଲା ପରେ ମୁଁ ଯେଉଁ ଘରକୁ ଯାଇ ଟ୍ୟୁସନ୍ ପଢ଼ାଉଥିଲି, ସେଇ ଘରର ପିଲାର ବାପା ଅନ୍ୟ ଜାଗାକୁ ଟ୍ରାନ୍ସଫର ହୋଇ ଚାଲିଗଲେ। ତାଙ୍କର ଦୁଇ ପିଲା ଆଉ ନିଜ ସ୍ତ୍ରୀକୁ ସାଙ୍ଗରେ ନେଇଗଲେ। ମୁଁ ମାତ୍ର ଚାରି ପିଲାଙ୍କୁ ପାଠ ପଢ଼ାଉଥିଲି। ସେଥିରୁ ଦୁଇ ପିଲା କମ୍ ହୋଇଗଲେ ଆଉ ବାକି ଦୁଇ ପିଲା ରହିଲେ। ମୁଁ ଭାବୁଥାଏ, ଦୁଇ ପିଲାଙ୍କୁ ପାଠ ପଢ଼ାଇଲେ କେତେ ଟଙ୍କା ମିଳିବ ମୋତେ? କିନ୍ତୁ ସେହି ସମୟରେ ପାଖ ଘରର ସେ ଦୁଇ ପିଲାର ମା ଆସି ମୋତେ କହିଲା, "ଆପଣ ଆସନ୍ତୁ ପାଠ ପଢ଼ାଇବାକୁ ଦୁଇ ପିଲାକୁ। ଆପଣ ଆଗରୁ ଯେମିତି ଚାରି ପିଲାକୁ ପାଠ ପଢ଼ାଇଲେ ସେ ଯେତିକି ଟଙ୍କା ମିଳୁଥିଲା, ଆପଣ ଦୁଇ ପିଲାକୁ ପାଠ ପଢ଼ାଇଲେ ମଧ୍ୟ ସେତିକି ଟଙ୍କା ମିଳିବ। ଆପଣ ଆମ ଘରକୁ ଆସନ୍ତୁ। ଘର ତ ଫାଙ୍କା ଅଛି, ସ୍ୱାମୀ ପାଖରେ ନାହାନ୍ତି। ସକାଳେ ସନ୍ଧ୍ୟାରେ ଆସି ପିଲାମାନଙ୍କୁ ପାଠ ପଢ଼ାଇ ଯାଆନ୍ତୁ।" ମୁଁ କିଛି ନ କହି ସେ ମହିଳା କଥାରେ ହଁ କରି ରୁମ୍କୁ ଫେରି ଆସିଲି। ପୁଣି ତା ପରଦିନ ସକାଳକୁ ଗଲି ଦୁଇ ପିଲାଙ୍କୁ ପାଠ ପଢ଼ାଇବାକୁ। ମୁଁ ତାଙ୍କ ହଲରେ ବସି ପିଲାମାନଙ୍କୁ ପାଠ ପଢ଼ାଉ। ସେ ପିଲାର ମା ଟିକେ ବେଧେଇ ଟାଇପ୍ର ଥିଲା ଆଉ ସେ ଦେଖିବାକୁ ବହୁତ ସୁନ୍ଦର। ଛାତି ସାଇଜ୍ 32 ଆଉ ତଳ ସାଇଜ୍ 36 ପାଖାପାଖି। ତାକୁ ଯିଏ ପ୍ରଥମ ଥର ଦେଖିବ, କେହି କହିବ ନାହିଁ ଯେ ସେ ଦୁଇ ପିଲାର ମା ବୋଲି। ସେ ନିଜର ଫିଟନେସ୍ ମେଣ୍ଟେନ୍ କରିଛନ୍ତି ଆଉ ନିଜ ଦେହର ମଧ୍ୟ ଯତ୍ନ ରଖିଛନ୍ତି। ଗୋରୀ ଝିଅଟିଏ ଆଉ ଗୋରା ଗୋରା ସବୁ ଜିନିଷ। ତାଙ୍କ ସ୍ୱାମୀ 5-6 ମାସରେ ଥରେ ଘରକୁ ଆସନ୍ତି। ମୋତେ ଲାଗୁଛି, ତାଙ୍କ ସ୍ୱାମୀ ପାଖରୁ ପେଲା ଖାଇ ସନ୍ତୁଷ୍ଟ ହୋଇନାହାନ୍ତି ବୋଧେ। ସେ ସବୁବେଳେ ଧଳା ରଙ୍ଗର ନାଇଟି ପିନ୍ଧି ଘରେ ରହୁଥାନ୍ତି ଆଉ ନାଇଟି ଭିତରେ କିଛି ପିନ୍ଧୁ ନଥାନ୍ତି। ଧଳା ରଙ୍ଗର ପତଳା ନାଇଟିଟା ପିନ୍ଧିଥାନ୍ତି। ଚାଲିଲା ବେଳେ ସବୁ ଜିନିଷ ଦେଖାଯାଉଥାଏ ବାହାରୁ। ବେଳେ ବେଳେ ମୋତେ ଇସାରା କରୁଥାନ୍ତି ଆଉ ମୋ ସାମ୍ନାରେ ନଇଁ ଯାଆନ୍ତି। ତାଙ୍କ ଗୋରା ଗୋରା ଭଣ୍ଡାକୁ ମୋତେ ଦେଖେଇ ଦେଉଥାନ୍ତି। ତାଙ୍କ ଭଣ୍ଡା, ଅଣ୍ଟା, ନାଭି ଆଉ ଜଙ୍ଘକୁ ଦେଖି ଦେଖି ମୋର ନୁନୁ ପ୍ୟାଣ୍ଟ ଭିତରେ ଥାଇ ଟିଙ୍ଗେଇ ଯାଉଥାଏ। ମୁଁ ବହୁତ କଷ୍ଟରେ କଣ୍ଟ୍ରୋଲ କରି ରହୁଥାଏ ସେ ପିଲାମାନଙ୍କ ସାମ୍ନାରେ। ମୁଁ ବହୁତ ଥର ପ୍ଲାନ୍ କରିଥାଏ ସେ ମହିଳାକୁ ପେଲିବି ବୋଲି, କିନ୍ତୁ ସବୁଥର କିଛି ନା କିଛି ବାହାନା ବାହାର ହେଉଥାଏ। ଏମିତି 15-20 ଦିନ ତାଙ୍କ ଘରକୁ ଟ୍ୟୁସନ୍ ପଢ଼ାଇତେ ଗଲା ଭିତରେ ସେ ମହିଳାକୁ ମୁଁ ପୁରା ପଟେଇ ଦେଇଥିଲି। ସେ ବି ରାଜି ଥିଲା ମୋ ପାଖରୁ ପେଲା ଖାଇବା ପାଇଁ। ସବୁଦିନ ଯେମିତି ସନ୍ଧ୍ୟା 6ଟାରୁ ଟ୍ୟୁସନ୍ ଆରମ୍ଭ ହୁଏ, ପୁଣି ସନ୍ଧ୍ୟା 8:30ରେ ଟ୍ୟୁସନ୍ ଛୁଟି ହୁଏ। ତାପରେ ମୁଁ ଫେରି ଆସେ ରୁମ୍କୁ। ଆଜି ମଧ୍ୟ ଟ୍ୟୁସନ୍ 6ଟାରୁ ଆରମ୍ଭ ହୋଇଛି ଆଉ ଠିକ୍ 8ଟା ପାଖାପାଖିରୁ ହଠାତ୍ ଅଦିନିଆ ବର୍ଷା ଚାଲି ଆସିଲା। ତା ସାଙ୍ଗରେ ଘଡ଼ଘଡ଼ି ସହ ଜୋରରେ ପବନ ବୋହିଲା। ବର୍ଷା, ପବନ, ଘଡ଼ଘଡ଼ି ଜୋରରେ ହେବାରୁ ମୁଁ ଟ୍ୟୁସନ୍କୁ ଛୁଟି କରିଦେଲି। ସେ ପିଲାମାନେ ଘର ଭିତରକୁ ଚାଲିଗଲେ ଆଉ ରାତ୍ରି ଭୋଜନ କରି ଶୋଇବାକୁ ଗଲେ। ମୁଁ ସେମିତି ତାଙ୍କ ହଲରେ ଚେୟାର ଉପରେ ବସିଥାଏ। ଜୋରରେ ପବନ ହେବାରୁ କରେଣ୍ଟ ବି ଚାଲିଗଲା। ଚାରିଆଡ଼େ ଅନ୍ଧାର ଦିଶୁଥାଏ। କରେଣ୍ଟ ଗଲା ପରେ ମୁଁ ସେମିତି ଅନ୍ଧାରେ ବସିଥାଏ ହଲରେ। କରେଣ୍ଟ ଯିବାର କିଛି ସମୟ ପରେ ସେ ମହିଳା ରୁମ୍ ଭିତରୁ ବାହାରି ଆସି ମୋତେ କହିଲେ, "ଆସନ୍ତୁ ଘର ଭିତରକୁ। ବାହାରେ ବର୍ଷା ହେଉଛି ଆଉ କରେଣ୍ଟ ବି ଚାଲିଗଲା। ଆଉ କେତେ ସମୟ ଅନ୍ଧାରେ ଏକୁଟିଆ ବସିବେ?" ମୁଁ ପଛେ ପଛେ ତାଙ୍କ ସହ ଘର ଭିତରକୁ ଚାଲିଗଲି। ସେତେବେଳକୁ ପିଲାମାନେ ନିଜ ନିଜ ଖାଇବା ଖାଇ ଶୋଇବାକୁ ଗଲେ ରୁମ୍କୁ ଆଉ ଘର ଭିତରେ ଗୋଟିଏ ମହମବତୀ ଜଳେଇ ଦେଇଥିଲେ। ସେ ମହିଳାର ନାଁ ହେଉଛି ସୁନି। ମୁଁ ରୁମ୍ ଭିତରକୁ ପଶିଲା ବେଳକୁ ସୁନି ସଙ୍ଗେ ସଙ୍ଗେ ରୁମ୍ର ଡୋରକୁ ବନ୍ଦ କରିଦେଲେ। ମୋର ବି କେତେ ଦିନରୁ ଆଶା ଥିଲା କେମିତି ସୁନିକୁ ପେଲିବି ବୋଲି। ଆଜି ମୋର ଆଶା ପୂରଣ ହେବ। ସୁନି ମୋ ପାଖକୁ ଭିଡ଼ି ଆସିଲା ଆଉ କହିଲା, ଏ ମାଷ୍ଟର, ସବୁଦିନ ପିଲାମାନଙ୍କୁ ପାଠ ପଢ଼ାଉଛ, ଆଜି ବର୍ଷା ରାତିରେ ମୋତେ ପାଠ ପଢ଼ାଅ। ସେ ମୋ ପାଖକୁ ଭିଡ଼ି ଆସିଲା ବେଳେ ମୁଁ ତାର ଅଣ୍ଟାକୁ ଧରି ଭଣ୍ଡାକୁ ଦବେଇ ଦେଲି। ତାର ଭଣ୍ଡାର ସାଇଜ୍ 32 ପାଖାପାଖି ହେବ। ମୁଁ ତାର ଭଣ୍ଡାକୁ ଚିପି ଚିପି ଓଠକୁ ଚୁମ୍ବନ ଦେଉଥାଏ। ସୁନି ତାର ବାମ ହସ୍ତରେ ମୋର ଲିଙ୍ଗକୁ ଧରିଦେଲା। ସେତେବେଳକୁ ମୋ ଲିଙ୍ଗ ପୂରା ଛିଡ଼ା ହୋଇ ରହିଥାଏ ପ୍ୟାଣ୍ଟ ଭିତରେ। ମୁଁ ଟେକି ନେଇ ଖଟ ଉପରେ ଶୁଆଇ ଦେଲି ସୁନିକୁ। ତାପରେ ମୋ ଦେହରୁ ଟି ସାର୍ଟଟି ବାହାର କରିଲି। ସୁନିର ଅଣ୍ଟା ଉପରେ ବସିଗଲି। ସୁନି ବେଡ୍ ଉପରେ ଶୋଇଥାଏ। ତଳ ପଟରୁ ଧୀରେ ଧୀରେ ନାଇଟିଟାକୁ ଟେକି ଟେକି ମୁଣ୍ଡ ଦେଇ ବାହାର କରିଦେଲି। ସୁନି ଧଳା ରଙ୍ଗର ବ୍ରା ଆଉ କଳା ରଙ୍ଗର ଚଡ଼ି ପିନ୍ଧିଥାନ୍ତି ଭିତରେ। ମୁଁ ଆଉ ନିଜକୁ କଣ୍ଟ୍ରୋଲ ନ କରିପାରି ସୁନିର ବ୍ରାର ହୁକ୍କୁ ଖୋଲିଦେଲି। ସୁନି ତାର ବ୍ରାକୁ ଭଣ୍ଡା ଉପରୁ ବାହାର କରିଦେଲା। ସୁନିର ଭଣ୍ଡା ମହମବତୀ ଶିଖାରେ ଜଳୁଥାଏ। ମୁଁ ସୁନିକୁ କୁଣ୍ଢାଇ ଧରିଲି ଆଉ ତା ବେକକୁ ଚୁମ୍ବନ କରୁଥାଏ। ମୋ ବାମ ହାତରେ ତାର ନରମ ଭଣ୍ଡାକୁ ଚିପି ଦେଉଥାଏ। ସୁନି ମୋତେ ପିଠି ସିଧା କୁଣ୍ଢାଇ ଧରିଥାଏ। ମୁଁ ତାର ଭଣ୍ଡାକୁ ଚୁଷି ଚାଲିଥାଏ। ସୁନି ଟିକେ ଟିକେ ଆଃ ଆଃ ଶବ୍ଦ କରୁଥାନ୍ତି ଆଉ କହୁଥାନ୍ତି, ମୋ ସ୍ୱାମୀ ଦୀର୍ଘ 6 ମାସ ହେବ, 6 ମାସ ହେବ ମୁଁ କାହା ପାଖରୁ ପେଲା ଖାଇନାହିଁ। ମୋର 6 ମାସର ହବେସକୁ ତମେ ଆଜି ପୂରଣ କରିବ ନା ମାଷ୍ଟର? ମୁଁ ତାର ଦୁଇ ଭଣ୍ଡାକୁ ଚୁଷି ଚୁଷି ଭଣ୍ଡାରୁ କ୍ଷୀର ବାହାର କରିଦେଲି। ସୁନି ତାର ଦୁଇ ହାତକୁ ଆଣି ମୋ ମୁଳାକୁ ଧରି ତଳ ଉପର କରୁଥାଏ। ମୁଁ ତାର ଭଣ୍ଡାକୁ ଚୁଷିଲା ବେଳେ ତାର ନାଭିକୁ ଟିକେ କାମୁଡ଼ି ଦେଲି। ସୁନି ଆଃ କରି ଉଠିଲା। ତାପରେ ତାର ଅଣ୍ଟାରୁ ଚଡ଼ିକୁ ବାହାର କରିଦେଲି। ଚିକଣିଆ ଜଙ୍ଘକୁ ଦୁଇ କଣିଆ ତ୍ରିଭୁଜ। ସେତେବେଳକୁ ତା ଗୁମ୍ଫା ଫୁଲି ଉଠିଥାଏ ଆଉ ଗୁମ୍ଫା ପାଖରେ ଗୋଟିଏ ବି ଚୁଟି ନଥାଏ। ବୋଧେ ବିଟ୍ ଲଗାଇ ରିମୁଭ୍ କରିଦେଇଛନ୍ତି। ମୁଁ ଗୁମ୍ଫାର ଦୁଇ ଫାଟକୁ ଚିପି ଦେଲା ବେଳେ ଗୁମ୍ଫାରୁ ପାଣି ବୋହିଗଲା। ସୁନି କହୁଥାଏ, ଏ ମାଷ୍ଟର, ଜଲ୍ଦି ପୁରାଉନା, ମୁଁ ଆଉ କଣ୍ଟ୍ରୋଲ କରିପାରୁନାହିଁ। ସୁନିର ଦୁଇ ଜଙ୍ଘକୁ ଟେକି ମୋ ଜଙ୍ଘ ଉପରେ ରଖିଲି। ସୁନି ମୋ ବେକକୁ ଛନ୍ଦି ତା ହାତରେ ଧରିଲା। ମୁଁ 75 ଡିଗ୍ରୀ ହିସାବରେ ସୁନିକୁ ଟେକି ରଖି ମୋ ହାତରେ ତା ଅଣ୍ଟାକୁ ଧରି ତା ଗୁମ୍ଫାରେ ମୋ ଶାବଳକୁ ପଚ୍ କିନା ପୁରାଇ ଦେଲି। ଭିତରକୁ ସିଧା ଯାଇ ତା ଗୁମ୍ଫା ଶେଷରେ ବାଜିଲା। ସୁନି ଜୋରରେ ଉହା କରି ଉଠିଲା। ହେଲେ ସୁନି ଯେତେ ଶବ୍ଦ କରିଲେ କ'ଣ ହେବ, ବାହାରେ ତ ବର୍ଷା ପବନ ଆଉ ଘଡ଼ଘଡ଼ି ହେଉଛି ଜୋରରେ। ମୁଁ ତାର ଅଣ୍ଟାକୁ ଧରି ସେମିତି 75 ଡିଗ୍ରୀ କରି ପେଲି ଚାଲିଥାଏ ଜୋରରେ। କିଛି ସମୟ ସେମିତି ପେଲିଲା ପରେ ମୁଁ ମୋର ପେଲିବାର ପୋଜ୍କୁ ଚେଞ୍ଜ କରିଲି। ସୁନିର ବି ପେଲା ଖାଇ ତାଙ୍କ ମନ ଭରି ନଥିଲା। ପୁଣି ସୁନିକୁ ଘୋଡ଼ା ଷ୍ଟାଇଲରେ ରଖିଲି। ତାପରେ ତା ପଛ ପଟିଆ ମୋର ଶାବଳକୁ ପେଲିଲି ଆଉ ଦୁଇ ହାତରେ ତା ବାହୁକୁ ଧରିଲି। ଆହୁରି ଜୋରରେ ଧକ୍କା ଦେଇ ଦେଇ ଭିତର ବାହାର କରୁଥାଏ ଆଉ ଭଣ୍ଡାକୁ ଚିପୁଥାଏ। ବାହାରେ ସେମିତି ବର୍ଷା ପବନ ଚାଲିଥାଏ। ପିଲାମାନେ ତାଙ୍କ ରୁମ୍ରେ ଆରାମସେ ଶୋଇ ଯାଇଥାନ୍ତି। ମୁଁ ପୁଣି ସୁନିକୁ କୁଣ୍ଢାଇ ଧରି ଶୋଇଗଲି। ସେଦିନ ରାତିରେ ସୁନିକୁ ଆହୁରି 5 ଥର ପେଲିଥିଲି ମୁଁ। ଆଉ ଭୋର ଭୋର ସକାଳେ କେହି ଉଠିବା ଆଗରୁ ମୁଁ ରୁମ୍କୁ ଫେରି ଆସିଲି। ସୁନି ବି ମୋ ପାଖରୁ ପେଲା ଖାଇ ଖୁସି ଥିଲେ, ମୁଁ ବି ତାଙ୍କୁ ପେଲିକି ଖୁସି ଥିଲି। ଯଦି ଆପଣମାନଙ୍କୁ ଆମ କାହାଣୀଟି ପସନ୍ଦ ଆସିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ ମଧ୍ୟ କରନ୍ତୁ। ପୁଣି ଥରେ ଦେଖା ହେବ ଆଉ ଗୋଟିଏ ନୂଆ କାହାଣୀରେ।